ଦେଖନ୍ତୁ, ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ, ତାଙ୍କର ସେଇଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ୍ ଭାଇଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତା'ର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନ୍ସିଲିଂ କରାଯିବ ଆପସ ବୁଝାମଣା ପାଇଁ, ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ। ନାଇଁ, ସେ ପ୍ରଥମେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେନ୍ ଦେଲେ ବି ତା'ର ପ୍ରୋସିଜିଓର ଅଛି, ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପସ ବୁଝାମଣା, ଯେମିତି ଆମର କାଉନ୍ସିଲିଂ ହୁଏ ଏସବୁ ମାମଲାରେ ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ, ଏବଂ ଯଦି ସେଇ ଅନୁସାରେ ହିଁ ଆମେ ଦେଖ। ମୁଖ୍ୟତଃ ଦ ଏସେନ୍ସ ଅଫ୍ ଦି ଆଲିଗେସନ୍ ଇଜ୍ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ତାଙ୍କର ମ୍ୟାରିଟାଲ୍ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାଇଲେନ୍ସର ଆଲିଗେସନ୍ କମ୍ପ୍ଲେନ୍ ହେଇଛି, ତାକୁ ମହିଳା ଥାନା ଗ୍ରହଣ କରିଛି ଏବଂ ତାଙ୍କର ଇନକ୍ୱାରି କରୁଛି। ହଁ, ତାର ପ୍ରୋସିଜିଓର ହେଉଛି ସେଇଟା ଯେ ଯଦି କିଛି ଏମିତି ବିବାହ ସମ୍ବନ୍ଧ ବା ଡୋମେଷ୍ଟିକ୍ ଭାଇଲେନ୍ସର କିଛି ଇସ୍ୟୁଜ୍ ଆସେ ତାହେଲେ ଆମେ କାଉନ୍ସିଲିଂ ପାଇଁ ପ୍ରଥମେ ସମସ୍ତଙ୍କୁ ଉଭୟ ପକ୍ଷଙ୍କୁ ଡାକିଥାଉ, ତାପରେ ଯାଇକରି ଯାହା ବି ଆଗକୁ ତାଙ୍କୁ କାଲି ପ୍ରେଜେଣ୍ଟ ହେବା ପାଇଁ କୁହାଯାଇଛି। ତା